ବିଜୁ ଜନତା ଦଳ ଆଜି ତାର ରୁଟିନ କାର୍ଯ୍ୟକ୍ରମ ପଦଯାତ୍ରା ଆରମ୍ଭ କରିଛି। 24 ବର୍ଷ ଧରିକି ମଧ୍ୟ ପଦଯାତ୍ରା କରୁଥିଲେ। ସରକାରର କ'ଣ ସଫଳତା ଗାଇଥିଲେ ସିଏ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସିଏ ଏବେ ଆସିକି ଲୋକଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ମୋ ସରକାର କ'ଣ କରିଥିଲା ଏବଂ ଏବେକା ସରକାର ଆମର ଯିଏ ମୋହନ ବାବୁଙ୍କ ସରକାର କ'ଣ କରିଛି। ଅତ୍ୟନ୍ତ ଲଜ୍ଜାକର କଥା, ନବୀନ ବାବୁ ଆଜି ମିଛର ଆଶ୍ରା ନେଇଛନ୍ତି। ପ୍ରଥମେ କହିଲେ କ'ଣ, ମୁଁ ଗରିବୀ ହଟେଇଛି। ଯଦି ନବୀନ ବାବୁ ବିଜୁ ଜନତା ଦଳ ଏବଂ ତାଙ୍କ ନେତାମାନଙ୍କର ଗଟ୍ସ ଅଛି, ସେ କହିବେ ଯେ 2000 ମସିହାରେ ଯେତେବେଳେ ସରକାରକୁ ଆସିଥିଲା ନବୀନ ବାବୁଙ୍କର, ସେତେବେଳେ ତଳୁ 6ଟି ପୋଜିସନରେ ଓଡ଼ିଶାର ଗରିବୀର ଥିଲା, ଏବେ ଆଣିକି କ'ଣ ପଚାରିଛନ୍ତି, 1-2ରେ ଗରିବୀର ପୋଜିସନରେ ରଖିଲା ପରେ ରାଜ୍ୟର ଗରିବୀ କଥା କହୁଛନ୍ତି ନବୀନ ବାବୁ। ଇଏ ନବୀନ ବାବୁଙ୍କ ମୁହଁରେ ଶୋଭା ପାଉନି। ଏବଂ ଗରିବୀ କ'ଣ ହଟିଛି, ବରଂ ଗରିବୀ ହଟିନି, ସେ ତ ନିଜେ ଜାଣିଛନ୍ତି କେତେ ଲୋକ ବାହାରେ ଯାଇକି କାମ କରୁଛନ୍ତି, କେଉଁ ଅବସ୍ଥାରେ କାହା କେଉଁମାନେ ଧନୀ ହୋଇଛନ୍ତି। ଯେଉଁମାନଙ୍କୁ କହୁଛନ୍ତି ଧନୀ ହୋଇଛନ୍ତି, ତାଙ୍କରି ଦଳର ନେତା ମନ୍ତ୍ରୀ ଓ ଯେଉଁମାନେ ତଳେ କାମ କରୁଥିଲେ କିଛି ନିର୍ଦ୍ଦିଷ୍ଟ ହାତ ଗୋଡ଼ାଣିଆ କର୍ମୀ ଓ ତାଙ୍କ ସହିତ କିଛି ଅଣ ଓଡ଼ିଆ ଅଫିସର, ଏହିମାନେ ଓଡ଼ିଶାକୁ ଶୋଷଣ କରିଥିଲେ, ଯାହାଫଳରେ କି ଓଡ଼ିଶା ଆଜି ଏହିଭଳି ପୋଜିସନରେ ଅଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥା କଥା କହୁଥିଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହୁଥିଲେ, କ'ଣ ହୋଇଥିଲା ଶିକ୍ଷା କ୍ଷେତ୍ରରେ ନବୀନ ବାବୁଙ୍କ ସମୟରେ, ସ୍କୁଲରେ ତ ଶିକ୍ଷକ ନଥିଲେ ନଥିଲେ, 10,000 ସ୍କୁଲ ବନ୍ଦ କରିଦେବାର ମସୁଧା କରିଥିଲେ ନବୀନ ପଟ୍ଟନାୟକ, ତାକୁ ମଧ୍ୟ ଲୋକଙ୍କୁ ଜଣାଇବା ଉଚିତ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟର ଅବସ୍ଥା କ'ଣ ଥିଲା ଆପଣ ସମସ୍ତେ ଜାଣିଛନ୍ତି, ଇଭିନ୍ ବହୁତ ଜାଗାରେ ଡାକ୍ତର ବି ଦେଇପାରିନଥିଲେ। ମୋହନ ବାବୁଙ୍କ ସରକାର ଆସିଲା ପରେ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ସୁଧୁରିବ ଏବଂ ସବୁ ଜାଗାରେ ଡାକ୍ତର ରହିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା କହୁଥିଲେ, ଆମେ ଗୋପବନ୍ଧୁଙ୍କ ନାଁରେ ଆଣିଛୁ ଯୋଜନା, ମୁଁ ଭାବୁଛି କୋଉଠି ସିଏ ବିଳିବିଳି ହେଉଛନ୍ତି, ଯେହେତୁ ବିଜୁ ନାଁଟା ଥିଲେ ସିଏ ଯୋଜନା ଠିକ ଅଛି, ଗୋପବନ୍ଧୁଙ୍କ ନାଁରେ ଯୋଜନା ଭୁଲ ଏବଂ ତା ସହିତ ଆମେ ଆୟୁଷ୍ମାନ ଯୋଜନା ଯୋଡ଼ିଛୁ, ସିଏ ନବୀନ ପଟ୍ଟନାୟକ କୌଣସି ପରିସ୍ଥିତିରେ ହଜମ କରିପାରୁନାହାନ୍ତି। ଅନ୍ୟପଟେ କ'ଣ ଯାଇକି ଲୋକଙ୍କୁ ଜନସମ୍ପର୍କ ଯାତ୍ରା କରିବେ, 25 ବର୍ଷରେ ସେ କ'ଣ ସଫଳତା ଦେଇଥିଲେ, ବରଂ ସେ ଯଦି ଯାଆନ୍ତେ ଲୋକଙ୍କୁ କୁହନ୍ତେ ଯେ ମୁଁ ଆମ ବିଜୁ ଜନତା ଦଳ ସରକାରରେ ମହିଳାମାନଙ୍କୁ କେବେ 5 ଟଙ୍କା ଦେଇନଥିଲି। ଭାରତୀୟ ଜନତା ପାର୍ଟିର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବ କହିଛି 50,000 ଟଙ୍କା ଏବଂ ସ୍ଥିର ହୋଇଛି, 25 ଲକ୍ଷ ପାଇସାରିଛନ୍ତି, ଏବେ 40 ଲକ୍ଷ 9 ତାରିଖରେ ପାଇବେ ଏବଂ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବାକୁ ଆମେ ବଦ୍ଧପରିକର। ଲଜ୍ଜା ଲାଗିବା କଥା ବିଜୁ ଜନତା ଦଳକୁ ଯେ ଯେଉଁ ସରକାର 25 ବର୍ଷରେ ଗୋଟିଏ ଟଙ୍କା ଦେଇନଥିଲା ମାତ୍ର ମହିଳାମାନଙ୍କୁ, ଆଜି ଭାରତୀୟ ଜନତା ପାର୍ଟିର ସରକାର ଦେଉଛି 50,000 ଟଙ୍କା। ପଚାରୁଛନ୍ତି କେତେ ନେଇଛନ୍ତି, ବରଂ ସେ ନିଜକୁ ପଚାରନ୍ତୁ ଯେ ଏହି କଥା ଯାଇକି ଲୋକଙ୍କୁ ପ୍ରଚାର କର, ନବୀନ ପଟ୍ଟନାୟକ ସରକାର ଦେଇନଥିଲା, ମୋହନ ବାବୁଙ୍କ ସରକାର ଦେଉଛି। ଧାନର ଏମ୍ଏସ୍ପି ଆସୁ ଆସୁ ଆମେ କହିଲୁ ଧାନରେ ସହାୟତା ଦିଆଯିବ 800 ଟଙ୍କା, 3100 ଟଙ୍କାରେ। ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର କେବେ ଚିନ୍ତା କରିଥିଲା ଚାଷୀଙ୍କ ପାଇଁ? ସିଏ କୁହନ୍ତୁ, ସିଏ କହିଥିଲେ ଚାଷୀଙ୍କୁ ମାଗଣାରେ ଇଲେକ୍ଟ୍ରିସିଟି ଦେବ ବୋଲି 2009-2014 ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳରେ ଥିଲା। କୁହନ୍ତୁ ଚାଷୀଙ୍କୁ କେବେ ଗୋଟେ ଟଙ୍କାଟାକର ସହାୟତା ଦେଇଛି ବିଜୁ ଜନତା ଦଳ? କ'ଣ କରୁଛନ୍ତି, ଭତ୍ତା କଥା କହୁଥିଲେ ନବୀନ ପଟ୍ଟନାୟକ, ଲଜ୍ଜା ଲାଗିବା କଥା। 25 ବର୍ଷର ସରକାର ଯେଉଁ ଭତ୍ତା, ଯେଉଁ 500 ଟଙ୍କା ଥିଲା, ସେଇ 500 ଟଙ୍କାରୁ କେବେ ଟଙ୍କାଟେ ବଢ଼େଇ ନଥିଲେ। ନିର୍ବାଚନ 2024ର ନିର୍ବାଚନ ପୂର୍ବରୁ ମାର୍ଚ୍ଚ ମାସରେ ବଜେଟ୍ ଆଲୋକେସନ ନଥାଇକି ନବୀନ ବାବୁ ଆହୁରି ଆଜି ମିଥ୍ୟାର ପ୍ରତାରଣା ସହାୟତା ନେଇଛନ୍ତି। ବିନା ବଜେଟ୍ ଆଲୋକେସନରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ 500 ଟଙ୍କାରୁ 1000 ଟଙ୍କା ବଢ଼େଇଥିଲେ ଆମର ସରକାର। ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ବଜେଟ୍ ଆଲୋକେସନ କଲା, ସାଧାରଣ ଭତ୍ତା ବର୍ତ୍ତମାନ ପାଉଛନ୍ତି 1000 ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଆମେ କହିଥିଲୁ 3500 ଟଙ୍କା ଦେବୁ, 3500 ଟଙ୍କା ଦେଉଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସମସ୍ତେ କେମିତି ପାଇବେ ସେ ବ୍ୟବସ୍ଥା ମଧ୍ୟ କରିବୁ। ମାତ୍ର ଏଟା 3 ମାସର ସରକାର ହେଇଛି, ସିଏ ଯେଉଁଭଳି ଭାବେ କହୁଛନ୍ତି, ପ୍ରତିଶ୍ରୁତି ଦେଇକି ଆମେ ସରକାରକୁ ଆସିଥିଲୁ, ଆମେ ପ୍ରତାରଣା କରିଛୁ, ତାହେଲେ କୁହନ୍ତୁ ନବୀନ ପଟ୍ଟନାୟକ ସିଏ ଯେଉଁ 5ଟା ଟର୍ମ ଆସିଥିଲେ ସରକାରରେ କ'ଣ ପ୍ରତିଶ୍ରୁତି ଦେଇଥିଲେ, ତାହେଲେ ପ୍ରତିଶ୍ରୁତିକି ସିଏ ପ୍ରତାରଣା କରିଥିଲେ ନା ନାହିଁ?
ନା ଆମେ ପ୍ରତିଶ୍ରୁତି ଦେଇଥିଲୁ ଯାହା ଆମେ ତ ପାଳନ କରୁଛୁ, ତମେ ପ୍ରତିଶ୍ରୁତି କ'ଣ? ବିଜୁ ଜନତା ଦଳ ପ୍ରତିଶ୍ରୁତି ନେଇଥିଲା ଯାହା ରାଜ୍ୟର ଥିଲା, ଖଣି ଖାଦାନକୁ ଲୁଟ୍ କରିବ, ଚିଟ୍ଫଣ୍ଡରେ ଲୋକଙ୍କୁ ଲୁଟ୍ କରିବ, ଚିଟ୍ଫଣ୍ଡ ପାଇଁ ନିଜେ ବ୍ରାଣ୍ଡ ଆମ୍ବାସଡର ହୋଇଥିଲେ ନବୀନ ପଟ୍ଟନାୟକ, ଲୋକ ତାର ଶୋଷଣର ଶିକାର ହେଲେ, ସେଥିପ୍ରତି କେବେ ଚିନ୍ତା କରିଥିଲା ବିଜୁ ଜନତା ଦଳ? ତାହେଲେ କ'ଣ କରିଥିଲା ରାଜ୍ୟ ପାଇଁ ବର୍ତ୍ତମାନ ସେ ଚିତ୍କାର କରୁଛନ୍ତି ଯେ ଆମେ ଯାଉଛୁ ଜନସମ୍ପର୍କ ପଦଯାତ୍ରା କରିବୁ? ଆସୁ ଆସୁ ଆମେ କ'ଣ କରିଥିଲେ? ଆମ ସରକାର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି ମଣତି, ଏ ସମସ୍ତ ବିଷୟ, ଏ ସମସ୍ତ ବିଷୟକୁ ଯଦି ବିଜୁ ଜନତା ଦଳ ପ୍ରାୟୋରିଟି ଦିଅନ୍ତା, ମୁଁ ଭାବୁଛି ବେଟର ହୁଅନ୍ତା ତାଙ୍କର ଯେଉଁ ଜନସମ୍ପର୍କ ପଦଯାତ୍ରା କରୁଛି। କାରଣ ବିଜୁ ଜନତା ଦଳ ଓଡ଼ିଶା ପାଇଁ କିଛି କରିନାହିଁ। ଆଦିବାସୀଙ୍କ କଥା କହୁଥିଲେ, ଲଜ୍ଜା ଲାଗିବା କଥା, ଯେଉଁ ଆଦିବାସୀମାନଙ୍କର ଜମି ହଡପ କରିବା ପାଇଁ ମସୁଧା କରିଥିଲେ, କ୍ୟାବିନେଟ ଡିସିସନ ନେଇଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେସରରେ, ତାକୁ ସେ ଉଡ୍ର କରିଥିଲେ, କ'ଣ କରିଥିଲେ? ଏବଂ ସେହି ନବୀନ ବାବୁଙ୍କ ସରକାରରେ କଳିଙ୍ଗନଗରରେ 13 ଜଣ ଆଦିବାସୀଙ୍କର ତାଙ୍କୁ ଗୁଳି କରାହୋଇଥିଲା ଏବଂ ତାଙ୍କ ହାତ ପାପୁଲି ପର୍ଯ୍ୟନ୍ତ କଟାଯାଇଥିଲା। ମା ମାନଙ୍କ କଥା କହୁଛନ୍ତି, ମା ମାନଙ୍କର କ'ଣ କରାହୋଇଥିଲା? ତାଙ୍କ ସ୍ତନ ମଧ୍ୟ କଟାଯାଇଥିଲା ଏଠି କଳିଙ୍ଗନଗରରେ। ଆଠୁ ଦୁଃଖଦ ଘଟଣା କେବେ ଘଟିନାହିଁ ବିଜୁ ଜନତା ଦଳ ସରକାରରେ। ଆଜି ଆଇନ ଶୃଙ୍ଖଳା କଥା କହୁଛନ୍ତି, ନବୀନ ପଟ୍ଟନାୟକ ଝାଙ୍କିକି ଦେଖିବା ଉଚିତ ଯେ ସୁପ୍ରିମକୋର୍ଟ ବାରମ୍ବାର ତାଗିଦ କରିଛି ଯେ ଓଡ଼ିଶାରେ ଛୋଟ ପିଲା ଓ ମହିଳା ଶିଶୁ ଅପହରଣ ଏବଂ ରେପ୍ରେ ଓଡ଼ିଶା ସମଗ୍ର ଭାରତବର୍ଷରେ 1 ନମ୍ବର ପୋଜିସନ ଥିଲା, କି ଯେଉଁଟା ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କଲେ। ଏଇଥିପାଇଁ ଏକଥା ଆମେ କହୁନୁ, ଯେଉଁ ଆଫିଡେଭିଟ ସେ ଦେଇଥିଲେ 2021ରେ ସୁପ୍ରିମକୋର୍ଟରେ, ସେ ତତ୍କାଳୀନ ବିଜୁ ଜନତା ଦଳର ସରକାର, ତେଣୁକରି ଅସହାୟ ଭାବ ଆଉ ପ୍ରକଟ କରନ୍ତୁ ନାହିଁ। ତାଙ୍କ ଡିଏନ୍ଏରେ ଯଦି ବିକାଶ ଅଛି କହୁଛନ୍ତି, ବିକାଶ ବରଂ ଦେଖନ୍ତୁ ଭିଜିବୁଲ ବିକାଶ ହେଉଛି, ରାଜ୍ୟବାସୀଙ୍କର ବିକାଶ ଯେଉଁଟା ଭିଜିବୁଲ ହେଉଛି ମୋହନ ବାବୁଙ୍କ ସରକାରରେ, ତାକୁ ସେ ସହୃଦୟତାର ସହ ଗ୍ରହଣ କରନ୍ତୁ। କେବଳ ଲୋକେ ତାଙ୍କୁ ଯେଉଁ ଯାହା ଦେଇଛନ୍ତି ଜନତା ଜନାର୍ଦ୍ଦନ, ସେ ବିରୋଧୀ ଦଳରେ ବସିବା ପାଇଁ, ବିରୋଧୀ ଦଳରେ ବସିବା ପାଇଁ ପ୍ରାକ୍ଟିସ୍ କରନ୍ତୁ। ସେ ଜାଣନ୍ତୁ ଯେ ଏବେ ସେ ସରକାରରେ ନାହାନ୍ତି, ବିରୋଧୀ ଦଳର କ'ଣ କର୍ତ୍ତବ୍ୟ ସେତିକି କରନ୍ତୁ। ଯେଉଁ ଜନସମ୍ପର୍କ ଯାତ୍ରା ଆଜି କରୁଛନ୍ତି, କୁମ୍ଭୀରା କାନ୍ଦଣା କାନ୍ଦୁଛନ୍ତି, ସେଥିରେ ଆମର ଯାହା ସଫଳତା ଅଛି ତାହା ଯାଇକି ଲୋକଙ୍କ ପାଖରେ କୁହନ୍ତୁ। କାରଣ ବିଜୁ ଜନତା ଦଳର କୌଣସି ସଫଳତା ନଥିଲା।